ପାଦରେ ଦୁଶ୍ଚିନ୍ତାର ଅଗ୍ନି ଜଳେ। ସଂସାରର ଯେତେ ମୂଲ୍ୟବାନ ବସ୍ତୁ ଖାଦ୍ୟ ପ୍ରିୟ ପରିଚ୍ଛନ୍ନ ହୁଅନ୍ତୁ, ସବୁ ଲାଗେ ବିଶ୍ୱାସ, ଏହା ଏହା ଚିରନ୍ତନ ସତ୍ୟ। ସେମିତି ରାମ ବିନା ମୋତେ ସର୍ବଶୂନ୍ୟ ଦେଖାଯାଏ, ସଦା ନେତ୍ର ଖୋଜୁଥାଏ, ସଦା ନେତ୍ର ଖୋଜୁଥାଏ ରାମ ରାମ ବୋଲି, ରାମ ରାମ ବୋଲି। ଯାଏ ଗୁରୁଙ୍କ ନିକଟେ ରାଜଦର ପାରେ, ରାଜା ଦଶରଥ ରାଜପ୍ରସାଦ ଯିବା ନାହିଁ ପ୍ରୟୋଜନ, ଚାଲି ଆସିଛି ମୁଁ ତୁମର ନିକଟେ। ଏ କ'ଣ ରାଜା ଦଶରଥ, କାହିଁ ପାଇଁ ମୁଖତପ ପଡ଼ିଛି ମଳିନ, କ'ଣ ହୋଇଛି ରାଜା ଦଶରଥ? ଗୁରୁଦେବ ଦଶରଥ ହେ ଗୁରୁ ଶୁଣ, ଦଶରଥ କିମ୍ପାନ ଫେରିଲେ ମୋରା ମଲକ୍ମାନ, ହେ ଗୁରୁ ଶୁଣ ମନକୁ ଦେଇ ମରିବା। ଶ୍ରବଣ କୋଣ କୁଶଳ ଅଛନ୍ତି, ଜନକ ଅଛନ୍ତି, ମୋତେ ପଠାଇ କରିଲେ ରକ୍ଷା, ବିଶ୍ୱମିତ୍ର ଦେଲେ ଶିକ୍ଷା, ମୋତେ ପଡ଼ିଥିଲା ଗୌତମ ନାରୀ, ଅଷାଣୁ ତାହାକୁ ଦେଲେ ଉଧାରି। ପାର ହୋଇ ନ ଗଲେ ନାବିକକୁ ଅସୁର୍ଯ୍ୟ ଦେଲେ, ଦେହ ଦେଶର ବିଷମ
धनु उत्सव कुनेले देखाई जनक करी थिले सत्य हंगी बदे सुपकर्म धनु टेकि न पारिले भयला जर पड़ाइले धनु मध्य को धरते धनु गोटा गोला दिखंड होई मरी नाम छंती जनक पुरे गोले से बसन बेदी दिना नारा सिंह गीतर कही गुरुदेव मैं कौन सुन गुरुदेव जे उठरे लक्ष लक्ष राजा होइले परस्त सेठरी सेठरी राम मोर होइछि विजय एहा सुरि कल्पने छाती फुली उठे मोर असंत गुरुदेव अविलम्ब कर नहीं सैन्य सेना चंदन को कलिश सज्जित शीघ्र पहुंचा विदेह चलत राजा दशरथ गुरुदेव चलत राजा